ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସିରମ୍, ଯେଉଁଟା ଲଗାଇଲେ ଆପଣଙ୍କର ଯେକୌଣସି କେଶ ସମସ୍ୟା ବା ଚୁଟି ସମସ୍ୟା ହେଇଥାଉ, ତାକୁ ଲଗାଇଲେ ଆପଣଙ୍କର ନିଶ୍ଚିତ ଚୁଟି ଝଡ଼ିବା କମିଯିବ, ଚୁଟି ବଢ଼ିବ। ଆପଣଙ୍କର ଯଦି ଚୁଟି ପାଚି ଯାଉଛି, ଅସମୟରେ ପାଚି ଯାଉଛି, ମାନେ ବୟସ ହେଇନି ପାଚି ଯାଉଛି, ସେଇଟା ମଧ୍ୟ କମିଯିବ ଧୀରେ ଧୀରେ। ତେବେ ଆକୁ ସମସ୍ତେ ଲଗାଇ ପାରିବେ, ପୁରୁଷ, ସ୍ତ୍ରୀ, ମହିଳା, ଛୋଟ ଛୁଆ ସମସ୍ତେ ଲଗାଇ ପାରିବେ। ଏଇଟା ଏକଦମ୍ ନ୍ୟାଚୁରାଲ ଜିନିଷ। ତ ମୋ ପୁଅ ଆଉ ମୋ ଝିଅର ଚୁଟି ବହୁତ ଭଲ, କାହିଁକିନା ମୁଁ ସେମାନଙ୍କୁ ବି ଏଇ ରେମେଡ଼ି ଗୁଡ଼ା ଲଗାଇ ଦିଏ, ଯାହା ବି ମୁଁ କରିଥାଏ ଘରେ ମୁଁ ନିଜେ ବି ଲଗାଏ। ଆଉ ଆମ ଘରେ ସେମିତି ଚୁଟି ଝଡ଼ିବା ସମସ୍ୟା ନାହିଁ, ଆଉ ଚୁଟି ବଢ଼ୁଛି ମଧ୍ୟ। ମୁଁ ତ ଏବେ ଏତେ ବୟସ ହେଲାଣି, ତଥାପି ଚୁଟି ବଢ଼ୁଛି ଆଉ ତାକୁ କାଟୁଛି ମଧ୍ୟ। କିଛି ଲୋକ କହିଥାନ୍ତି କି ତାଙ୍କ ଚୁଟି ବଢ଼େନି, ତେବେ ୟାକୁ ଲଗାନ୍ତୁ, ନିଶ୍ଚିତ ଚୁଟି ବଢ଼ିବ, କାହିଁକିନା ଏଠି 100% ନ୍ୟାଚୁରାଲ ଜିନିଷ ଅଛି ଆଉ ହୋମ୍ ରେମେଡ଼ି, ଯେଉଁଟା ଆମର ପୂର୍ବରୁ ଆଉ ଆମେ ଏଇସବୁ ଲଗାଇ ଆସିକି ଚୁଟିକୁ ଭଲ ରଖୁଥିଲୁ ଆଗରୁ। ଏବେ ସେସବୁ କିଣା ଜିନିଷ ଲଗାଇକି ଆମେ ଡ୍ୟାମେଜ୍ କରିଦେଇଛୁ, ଯେଉଁଟାକି ଏବେ ଆମେ ମାନେ ପ୍ରୋବ୍ଲେମ୍ ହେଉଛି। ତ ତାକୁ ବି ହିଲ୍ କରିବା ଧୀରେ ଧୀରେ, ଯାହା ବି ଡ୍ୟାମେଜ୍ ହେଇଛି ଆପଣଙ୍କର ସ୍କାଲ୍ପରେ, ଆପଣଙ୍କ ଚୁଟି, ତା ସହିତ ଇଏ ଆପଣଙ୍କ ଚୁଟିକୁ ଆଗକୁ ବଢ଼େଇବ ମଧ୍ୟ। ତେବେ ସେଥିପାଇଁ ଆମକୁ ଏଠି ଦରକାର ଚାଉଳ, ଆପଣ ଯେକୌଣସି ଚାଉଳ ନେଇପାରନ୍ତି, ତାକୁ ଭଲ ଭାବରେ ଧୋଇ ନେବେ, କାହିଁକିନା ଏମିତି ବି କିଣା ଚାଉଳ ତ ମେ ବି କିଛି କେମିକାଲ ଥିବ, ତ ତେଣୁ ତାକୁ ଆମେ ଭଲ ଭାବରେ ଧୋଇ ନେବା, ଦୁଇ ତିନି ଥର ଭଲ ଭାବରେ ଧୋଇ ନେବା। ଆଉ ତାକୁ ଗୋଟେ ଗ୍ଲାସ୍ ଜାର୍ରେ ହେଉ ବା ଗ୍ଲାସ୍ କାଚ ଗ୍ଲାସ୍ରେ ହେଉ, ତାକୁ ଗୋଟେ ଗ୍ଲାସ୍ ପାଣିରେ ବତୁରେଇକି ଛାଡ଼ିଦେବା ରାତି ସାରା, ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ରାତି ସାରା ବତୁରିବା ପାଇଁ। ତେବେ ଏ ଚାଉଳ ପାଣି ରାତି ସାରା ବତୁରିକି ସେ ତା'ର ଗୁଡ଼ନେସ୍ ସେ ପାଣିରେ ଆସିବ। ତେବେ ରାଇସ୍ ୱାଟର୍ ଆମ ଚୁଟି ପାଇଁ ବହୁତ ଭଲ, ସେଥିରେ ଷ୍ଟାର୍ଚ୍ଚ ଥାଏ, ଯଦି ଆମେ ତାକୁ ରାତି ସାରା ରଖିବା ପାଣିରେ ତ ତା'ର ବେନିଫିଟ୍ ଆସିବ। ଇଏ ଆମ ଚୁଟିକୁ ସ୍ମୁଥ୍ ବନାଇବ, ସାଇନି ବନାଇବ, ତା ସହିତ ଚୁଟିକୁ ବଢ଼େଇବ, ବହୁତ ଫାଷ୍ଟଲି ବଢ଼େଇବ, ଚୁଟିକୁ ମାନେ ଠିକ୍ କରିକି ରଖିବ, ସ୍ମୁଥନେସ୍ ଦେବ, ଆପଣଙ୍କ ଚୁଟି ବହୁତ ବେଶୀ ଜଟ ହେବନି। ତା ସହିତ ଇଏ ଚୁଟିରେ ସିଲ୍କିନେସ୍ ଆଣିଥାଏ, ସାଇନ୍ କରିଥାଏ ଚୁଟି, ଆଉ ଷ୍ଟ୍ରଙ୍ଗ ମଧ୍ୟ ବନେଇଥାଏ, ତା ସହିତ ଚୁଟିକୁ ବଢ଼େଇଥାଏ। ସେକେଣ୍ଡ ଆମେ ଏଠି ନେବା ଲବଙ୍ଗ। ଲବଙ୍ଗ ଚୁଟି ପାଇଁ ବହୁତ ଭଲ, ଇଏ ଆମର ଚୁଟିକୁ ବଢ଼େଇଥାଏ, ଷ୍ଟିମୁଲେଟ୍ କରିଥାଏ ହେୟାର୍ ଗ୍ରୋଥକୁ। ତା ସହିତ ଯଦି ଡେଣ୍ଡ୍ରଫ୍ ଅଛି, ରୁପି ହେଇଛି, ତାହେଲେ ସେଟାକୁ ମଧ୍ୟ ଠିକ୍ କରିବ, ସ୍କାଲ୍ପକୁ ଡ୍ୟାମେଜ୍ କରିବାରୁ ରକ୍ଷା କରିବ, ସ୍କାଲ୍ପକୁ କିଓର କରିବ। ଆଉ ସବୁଠୁ ବଡ଼ କଥା ହେଉଛି ଏ ପ୍ରିମେଚ୍ୟୁର୍ ଗ୍ରେଇଂ, ମାନେ ଅସମୟରେ ଯେଉଁ ଚୁଟି ପାଚି ହେଉଛି ସେଟାକୁ କମ୍ କରିବ, ସେଟା ହେବାକୁ ଦେବନି, ଚୁଟିକୁ କଳା କରିବ। ଆଉ ଯଦି ଚୁଟି ଆପଣଙ୍କର ଝଡ଼ୁଛି, ହେୟାର୍ ଫଲ୍କୁ ଇଏ ମଧ୍ୟ କଣ୍ଟ୍ରୋଲ୍ କରିବ। ତା ସହିତ ମୁଁ ଏଠି ଗୋଟେ ଚାମଚ ଆଡ଼୍ କରିଦେଉଛି ଚା ପତି, ଚା ପତି ଚୁଟି ପାଇଁ ବହୁତ ଭଲ। ଚା ପତିରେ ଏମିତି କିଛି ଜିନିଷ ଅଛି ଯାହାକି ଆମ ଚୁଟିକୁ ଡାର୍କ ଦେଇ ମାନେ ଡାର୍କ ନେଚୁରାଲି ଡାର୍କ କରିଥାଏ, କଳା କରିଥାଏ, ଆଉ ଚୁଟିକୁ ପାଚିବାକୁ ଦିଏନି, ଗ୍ରେ ହେବାକୁ ଦିଏନି। ତା ସହିତ ଏଠି ଆମେ ସବୁଠୁ ବଡ଼ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଏଠି ପିଆଜ, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେବା, ତା'ର ଚୋପା ଛଡ଼ିବା ବିଲକୁଲ ଦରକାର ନାହିଁ, କାହିଁକି ଚୋପାରେ ବି ତା'ର ସଲଫର୍ ଥାଏ, ଯେଉଁ ସଲଫର୍ଟା ଆମ ଚୁଟି ପାଇଁ ଭଲ। ପିଆଜରେ ଯେଉଁ ସଲଫର୍ ଥାଏ, ପିଆଜ ଜୁସ୍ରେ ଯେଉଁ ସଲଫର୍ ଥାଏ, ପିଆଜ ରସରେ ଯେଉଁ ସଲଫର୍ ଥାଏ, ସେ ଆମର ଚୁଟିକୁ ପତଳା ହେବାକୁ ଦିଏନି, ଆଉ ଯେଉଁ ଚୁଟି ଛିଡ଼ି ଯାଇଥାଏ, ଚୁଟି ମୁହଁ ଛିଡ଼ି ଯାଇଥାଏ, ଦୁଇ ମୁହଁ ହୋଇଯାଇଥାଏ, ସେଇଟାରୁ ସେ ତାକୁ ଠିକ୍ କରେ। ତା ସହିତ ଚୁଟିକୁ ମୋଟା କରିଥାଏ, ଚୁଟିକୁ ବଢ଼େଇଥାଏ, ନରିସମେଣ୍ଟ ଦେଇଥାଏ ହେୟାର ଫଲିକଲ୍ସକୁ, ଯଦ୍ୱାରା କି ନରିସମେଣ୍ଟ ମିଳିଥାଏ ଆମ ସ୍କାଲ୍ପକୁ, ଆଉ ଆମ ଚୁଟି ହେଲ୍ଦି ହୋଇଥାଏ। ତେବେ ମୁଁ ପିଆଜରେ ବେଶୀ କିଛି ରେମେଡ଼ି କରେନି, କାହିଁକିନା ପିଆଜ ରସର ବାସ୍ନା ମୋତେ ଭଲ ଲାଗେନି। ଯଦି ଆପଣଙ୍କୁ ଭଲ ଲାଗେନି ତାହେଲେ ଆପଣ ବି ସ୍କିପ୍ କରିପାରନ୍ତି, ତା ବଦଳରେ ଏଠି ଆଉ ଅଲଗା କିଛି ଇନଗ୍ରେଡ଼ିଏଣ୍ଟସ୍ ଏଡ଼୍ କରିପାରନ୍ତି। ତ ତାକୁ ଏମିତି ପାଣିରେ ଏଡ଼୍ କରିଦେବା, ଯେଉଁ ଆମେ ରାତି ସାରା ବତୁରେଇକି ରଖିଥିଲେ ଚାଉଳ ପାଣି, ତାକୁ ଏଡ଼୍ କରିକି ତାକୁ ଫୁଟେଇ ନେବା 10-15 ମିନିଟ୍, ତାପରେ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଆଉ ଆକୁ ଗୋଟେ ଗ୍ଲାସ୍ ଜାର୍ରେ ଷ୍ଟୋର୍ କରିକି ରଖିପାରିବ, ଫ୍ରିଜ୍ରେ ଆଟଲିଷ୍ଟ 1 ୱିକ୍ ଆପଣ ରଖିପାରିବେ, ଗୋଟେ ସପ୍ତାହ ରଖିପାରିବେ, ଆଉ ସପ୍ତାହକୁ 2 ଥର ଆମେ ଆମ ଚୁଟିରେ ପ୍ରୟୋଗ କରିବା ସାମ୍ପୁ କରିବା ଆଗରୁ, କାହିଁକିନା ପିଆଜର ସ୍ମେଲ୍ ଭଲ ଲାଗେନି ମୋତେ, ଆପଣମାନଙ୍କୁ ବି ହୁଏତ ଭଲ ଲାଗୁନଥିବ, ତେଣୁକରି ଆକୁ ସାମ୍ପୁ କରିବା ଆଗରୁ ଲଗାଇବା, ଭଲ ସାମ୍ପୁ କରିବା, ତାପରେ ତାକୁ ଭଲ ଭାବରେ ଚୁଟି ମୂଳରେ ସ୍କାଲ୍ପରେ ପୁରା ଭଲ ଭାବରେ ଲଗାଇବା। ଏଇ ରସକୁ କଟନ୍ ସାହାଯ୍ୟରେ ଲଗାଇ ପାରନ୍ତି, ନହେଲେ ହାତ ସାହାଯ୍ୟରେ ଭଲ ଭାବରେ ଲଗାଇକି ତାକୁ 2 ଘଣ୍ଟା ଏକଦମ୍ ଛାଡ଼ିଦେବା ଚୁଟି ମୂଳରେ, ଯାହାର ଗୁଡ଼ନେସ୍ କାମ କରି
दि घंटा होगा कौन सी केमिकल वाला नुह एकदम हर्बल शैम्पू रे चुट्टी को धोई ने भल हे कहीं बासी पारे चुट्टी मूल प्याज रस कि प्याज रस आम चुट्टी बहुत भल प्याज रस तेल बनई लगे पारे सहित प्याज रस को एमती भी यूज करें तो जहाँ भी ये इनग्रेडिएंट्स रही लवंग हो चापती हो प्याज हो और चावल हो यहाँ समस्त घर मिल जाए बहुत इजिली मिल जाए और नेचुराल धोई धाई कि भल भाव यूज करेंगे आपको सप्ताह में दु थर लगे देखिए निश्चित भाव में जिते भी पतला चुट्टी हो धीरे धीरे ग्रोथ करी झड़ू झड़िया कम हो सहित आपको तो लगे मुंड धोई सारापर तेल निहाती अप्लाई करेंगे चुट्टी मूल तेल निहाती लगे जरूरी ना चुट्टी मूल दुर्बल हो पड़े झड़ी थाए तेणुक भल होम रेमेडी मो चैनल रे बहुत प्रकार रेमेडी अच्छी मेथी दाना रे हो कला जीरा रे हो से प्याज रे हो एलोवेरा रे हो भुसुंगा पतर रे हो बहुत वीडियो अच्छी आपन चाहिए ताकू देखी परबे एगुडा निश्चित सत काम करे तेणुक मुझे सेयार करू। नमस्कार, जय जगन्नाथ।